ଦିଅ ଛୋଟିଆ ଗୋଟେ ଗୋଟେ ଅଛି କଣ ନଡ଼ିଆ ରେ ଓ ଆଜିକି ନଡ଼ିଆ ଏଇଟା ଅନଉନ ବା ସବୁ ଯା ଗୋଟେ ହେଲା କଣ ଗରମ ମାଡ଼ିଆ ନେ ନଡ଼ିଆ ଖାତୁ ନେ ଧରେ ନଡ଼ିଆ ଖାରେ ଧରରେ ତୁ ଭାଇ ୟାର ଅନଉନ ଆସ କିରା ଏବେ ପୋକୁଆ ତାପରେ ନଡ଼ିଆ ଖା ତାପରେ ନଡ଼ିଆ ଲେ ନଡ଼ିଆ କଉଡ଼ା ଭାଙ୍ଗୁନି ମାଲିକ ବା ଚିହ୍ନିବାନି ଏଇଟା କୋଉ ମନ୍ଦିର କାଇଁ ହଁ ଦାତାରେ ମଧ୍ୟ ହଁ ବ୍ଲଗ ବନାଉଛୁ ରେ ରୁହ କାନା ଚଷମାଟା ନଗେଇବାକୁ ପଡ଼ିବ ମୁହଁରେ ଚଷମା ଲଗା କାଇଁ ଉଠଉଛ ମୋବାଇଲରେ ଉଠଉଛି ଫଟୋରେ ଫୋନ ଫଟୋ ଉଠଉ କାହା ମୋବାଇଲରେ କ୍ଲିୟର ହେଉଛି ଆଜ୍ଞା